ଜଗନ୍ନାଥ। ଗତ 27 ସେପ୍ଟେମ୍ବର ଲେବାନନର ଲେବାନନ ରାଜଧାନୀ ବେରୁଟରେ ଥିବା ହିଜବୁଲ୍ଲା ଠିକଣା ଉପରେ ଇସ୍ରାଏଲର ରକେଟ୍ ମାଡ଼ ହେଲା। ସାତତାଲା ବିଲ୍ଡିଂର 60 ଫୁଟ ତଳେ ବଙ୍କର ଭିତରେ ହିଜବୁଲ୍ଲା ମୁଖ୍ୟ ନସରୁଲ୍ଲା ଆଉ ତାଙ୍କର କମାଣ୍ଡରମାନେ ବୈଠକ କରୁଥିଲେ। ସେଥିରେ ତାର ମୃତ୍ୟୁ ହୋଇଥିଲା। ତଦନ୍ତ ପରିସ୍ଥିତିରେ ଇରାନ ଇସ୍ରାଏଲ ଉପରେ ରକେଟ୍ ବର୍ଷା କରିଥିଲା। ଏହି ପରିପ୍ରେକ୍ଷୀରେ ଇସ୍ରାଏଲ ମଧ୍ୟ ତାର ପ୍ରକୃତ ଜବାବ ଦେବା ପାଇଁ ନିଷ୍ପତ୍ତି ନେଇଛି। ଇସ୍ରାଏଲକୁ ସହଯୋଗ କରିଥିବା ଆମେରିକାର ରାଷ୍ଟ୍ରପତି ଇସ୍ରାଏଲକୁ ସତର୍କ କରାଇଛନ୍ତି ସେ ଯେପରି ତାଙ୍କର ଆଣବିକ ଠିକଣା ଉପରେ ଆକ୍ରମଣ ନ କରନ୍ତୁ, କିନ୍ତୁ ତାର ଅଏଲ ଡିପୋ ଉପରେ ଆକ୍ରମଣ କରିପାରନ୍ତି, କିନ୍ତୁ ଆଣବିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିବେନି। କିନ୍ତୁ ଆପଣଙ୍କର ରିପବ୍ଲିକ ପାର୍ଟିର ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇସ୍ରାଏଲକୁ ସମ୍ପୂର୍ଣ୍ଣ ଅଧିକାର ଅଛି ସିଏ ତାର ସମ୍ପୂର୍ଣ୍ଣ ଆଣବିକ ପ୍ରତିଷ୍ଠାନକୁ ଧ୍ୱଂସ କରିବା ପାଇଁ। ତ ପ୍ରଥମେ ଇସ୍ରାଏଲ ଆଣବିକ ପ୍ରତିଷ୍ଠାନକୁ ଧ୍ୱଂସ କରୁ ଇରାନର। ଏଠି ଅନେକ ସପକ୍ଷ ବିପକ୍ଷ ମତ ଆସୁଛି। କିଛି ମତ ଆସୁଛି ଯେ ଆପଣଙ୍କର ସିଏ ତ ଯେଉଁ ରହିଛି ଜେରୁଜେଲମ ଇସ୍ରାଏଲ, ସେ ଯେଉଁ ପାଲେଷ୍ଟାଇନ, ସେ ଗଣ୍ଡଗୋଳ ଅଲଗା କଥା। ସେ କିନ୍ତୁ ବର୍ତ୍ତମାନ ଇସ୍ରାଏଲ ଯୁଦ୍ଧ କରୁଛି ହାମାସ ସହିତ, ଯିଏକି ଗାଜା ପଟ୍ଟିରେ ପାଲେଷ୍ଟାଇନ ଅଞ୍ଚଳ ଅଧିକାର କରି ସେଥିରେ ଶାସନ କରୁଥିଲା। ତାପରେ ତା ସହିତ ଯୁଦ୍ଧରେ ହିଜବୁଲ୍ଲା ସପୋର୍ଟ କଲା। ହିଜବୁଲ୍ଲା ଆପଣଙ୍କର ଲେବାନନର, ସିଏ ମଧ୍ୟ ଲେବାନନରେ କିଛି ଅଂଶ ଅଧିକାର କରିକିରି ସିଏ ସେଠି ଶାସନ ଗୋଟେ ଟାଇପ୍ର କରୁଛନ୍ତି। ତାପରେ ଆପଣଙ୍କର ଆକ୍ରମଣ କଲା ହୁତି ବିଦ୍ରୋହୀ ଆକ୍ରମଣ କଲା ୟେମନର। ତ ବର୍ତ୍ତମାନ ଇସ୍ରାଏଲ ଆପଣଙ୍କର ହିଜବୁଲ୍ଲାକୁ ମାରିସାରିଲେଣି। ହାମାସର ଇସ୍ମାଇଲ ଘନିୟାକୁ ହତ୍ୟା କରିସାରିଲେଣି। ଆପଣଙ୍କର ଅବଦୁଲ ମଲ୍ଲିକ ହୁତିର ଅଛନ୍ତି, ତାଙ୍କୁ ମଧ୍ୟ ଟାର୍ଗେଟକୁ ଇସ୍ରାଏଲ ନେଇଛି। ଘଟଣା ହେଉଛି ଇସ୍ରାଏଲ ପାଖରେ ଆଣବିକ ପ୍ରତିଷ୍ଠାନ ଅଛି, ଇସ୍ରାଏଲ ପାଖରେ ରକେଟ ଜ୍ଞାନ କୌଶଳ ଅଛି। ଉଗ୍ରପନ୍ଥୀ ସଂଗଠନ ଆପଣଙ୍କର ବାଲିଷ୍ଟିକ ମିସାଇଲ ପାଇଲେ କେଉଁଠୁ? ଏ ସାଧାରଣ ମିସାଇଲ ନୁହଁ। ଏ ମିସାଇଲକୁ ସହଜରେ ରୋକିବା ବି ସହଜ ନୁହଁ। ମିସାଇଲ ଉପରକୁ ଗଲେ ସିଏ ବିଭିନ୍ନ ପ୍ରକାର ମିସାଇଲ ଅଛି। ତ ବାଲିଷ୍ଟିକ ମିସାଇଲର ଘଟଣା ବହୁତ ଘାତକ ମିସାଇଲ। ତ ଉଗ୍ରପନ୍ଥୀମାନଙ୍କ ହାତକୁ ଏ ମିସାଇଲ ଆସିଲା କେମିତି? ଆଜି ଯଦି ଉଗ୍ରପନ୍ଥୀମାନଙ୍କୁ ସେ ମିସାଇଲ ଆସିଛି, ତ ତାହେଲେ କାଲି ସକାଳେ ଆଟମ ବମ୍ କାହିଁ ନ ଆସିବ? ତ ଏହାକୁ ଯୋଗାଉଛି କି? ଆଜି ଇସ୍ରାଏଲ ପାଖରେ ଆପଣଙ୍କର ଆଇରନ୍ ଡୋନ୍ ଅଛି, ଡେଭିଡ୍ ସ୍ଲିଙ୍ଗ ଅଛି, ଆପଣଙ୍କ ଏରୋ ସିଷ୍ଟମ ଅଛି। ଏ ତ ସବୁ ଦେଶ ପାଖରେ ନାହିଁ ନା। ସେମାନେ ହଜାର ହଜାର ସଂଖ୍ୟାରେ ଯେତେବେଳେ ମିସାଇଲ ମାଡ଼ କରୁଛନ୍ତି, ତ କ'ଣ ହେବ ସେ ଦେଶର ଅବସ୍ଥା? ତେଣୁ ଘଟଣା ହେଉଛି ଯେ ଇରାନର ଯଦି ଆଣବିକ ପ୍ରତିଷ୍ଠାନ ଉଗ୍ରପନ୍ଥୀଙ୍କ ହାତରେ ପଡ଼ିଯାଏ, ତେବେ ବିଶ୍ୱବାସୀଙ୍କ ଅବସ୍ଥା କ'ଣ ହେବ? ଡୋନାଲ୍ଡ ଟ୍ରମ୍ପ ଠିକ୍ ନିଷ୍ପତ୍ତି ନେଇଛନ୍ତି। ତ ଯିଏ ଇରାନ ତାହାର ଦେଶର ସୁରକ୍ଷା କରିବା ପାଇଁ ଠିକ୍ ଅଛି, ତ ଇସ୍ରାଏଲର ପାଲେଷ୍ଟାଇନର ଲଢ଼େଇ ହେଉଛି, ଇରାନର ତାର କ'ଣ ମତଲବ ଅଛି? ଇସ୍ରାଏଲ ଉପରେ ହିଜବୁଲ୍ଲା ଆକ୍ରମଣ କଲା, ତ ସିଏ ଲେବାନନ ଇରାନ ତାକୁ ସମର୍ଥନ କରିବାର କ'ଣ ସହଯୋଗ ଅଛି? ହୁଦି ୟମନ, ଏଠି ଇସ୍ରାଏଲ ଇରାନ ତାର ସମ୍ପର୍କ କ'ଣ ଅଛି?
तुम देश उपर इस्राएल जदि किछि करूची ताल तुम इस्राएल को जवाब दे पारिबो, किंतु तुम अन्य मानक अन्य देशर लोक मानक आतंकवादी संगठन को से देशर लोक भी मारुंट से देशर राष्ट्रपति हुति तार यमन राष्ट्रपति की मारिक से शासन चलती। तो ये भाव में जो परिस्थिति से उग्रपंथी मानक सहायता करा ईरान तरफ ये सहायता ईरान जदि परमाणविक शक्ति संपन्न राष्ट्र हो जाए तो उग्रपंथी हाथ में जदि परमाणु बोमा पड़े तो विश्वर अवस्था कौन हम आउ से जो मिसाइल भी तांको ईरान रो सहायतार से माने आज इस्राएल को माड़ करुँच ईरान सहायतार तो से जदि इस्राएल भली विकसित आयरन ड्रोन डेविल स्ट्रिंग एरो सिस्टम अन्य देश मानकर नथिबो ताले से देशर अवस्था भी कौन हम। तो निश्चित रूप से डोनाल्ड ट्रम्प जहाँ निष्पत्ति नहीं ताकू इस्राएल मानिबा दरकार। ईरान भली आतंकवादी संगठन सृष्टि करी विश्व को अराजकता अशांति आउ एभली संकट रो परिस्थिति जो सृष्टि करा जायछि ईरान द्वारा, तो ईरान रो आणविक प्रतिष्ठान संपूर्ण ध्वंस हवा निहाती दरकार। डोनाल्ड ट्रम्प ठीक कहते इस्राएल डोनाल्ड ट्रम्प कथा मानिबा उचित। भारत माता की जय। वंदे मातरम, वंदे उत्कल जननी।